ମହେନ୍ଦ୍ର ବାବୁ, ଆଜି ଆପଣ ବିଧିବଦ୍ଧ ଭାବରେ କଂଗ୍ରେସ ଛାଡି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଅନ୍ୟପଟେ ଆପଣଙ୍କର ଯୋଉ ସଂଗଠନ ଗୋଟେ ଅଛି ସମ୍ମିଳିତ ଆଦିବାସୀ ସମାଜ, ସିଏ କିଛି ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବା ପାଇଁ ଘୋଷଣା କରିଥିଲା, ତେବେ ଆଜି ଆପଣ ବିଧିବଦ୍ଧ ଭାବରେ କଂଗ୍ରେସ ଛାଡି ବିଜୁ ଜନତା ଦଳରେ ଘୋଷଣା ଯୋଗଦାନ କରିଛନ୍ତି, ତେବେ କଣ ରହିଥିଲା, କଣ ଚିନ୍ତା, ପୁଣି କଣ ଆତ୍ମମନ୍ଥନ କଲେ ଆପଣ ମାନେ ଏବଂ ବିଜୁ ଜନତା ଦଳ ଆଡକୁ ଯୋଗ ଗଲେ? ଝାରସୁଗୁଡା ଉପନିର୍ବାଚନ ଠିକ ସମୟରେ, ନିର୍ବାଚନ ଯେତେବେଳେ ଚାଲିଛି ସେ ସମୟରେ ଆପଣମାନେ ଯୋଗ ଦେଇଛନ୍ତି? ଦେଖନ୍ତୁ, ମୁଁ ତ କଂଗ୍ରେସ ଦଳର ପ୍ରାର୍ଥୀ ଥିଲି ଗତଥର 2019ରେ, ସେଥିରେ 18,800 ଭୋଟ ପାଇଥିଲି ଏବଂ ଆଜି ସୁଦ୍ଧା କଂଗ୍ରେସରେ କାର୍ଯ୍ୟ କରି ଆସୁଥିଲି। କଂଗ୍ରେସ ଦଳର ଯୋଉ ଉପର ମହଳର ଯୋଉ ଅଛନ୍ତି ଆମର ଲିଡର ଏବଂ ମୁଖିଆ ମାନେ, ତାଙ୍କର ଯେଉଁଭଳି ଭାବରେ ଅନ୍ତର୍ଦ୍ୱନ୍ଦ ରହିଛି, କଂଗ୍ରେସ ଦଳକୁ ବିଶେଷ ଭାବରେ ଯିବା ଭଳିଆ ଦେଖାଯାଉଛି। ଦୁଇରେ କଂଗ୍ରେସ ଦଳର କାର୍ଯ୍ୟକଳାପ ଗୁଡିକ ଦିନରୁ ସେ ଭାରତକୁ ସ୍ୱାଧୀନ କରିଛନ୍ତି ଭଲ ଅଛି, କିନ୍ତୁ ବର୍ତ୍ତମାନ ତାଙ୍କର ସ୍ଥିତି ଅତି ଦୁର୍ବଳ ହେଇଗଲାଣି। ଆଉ ଆମେ ଯୋଉ ସୋସିଆଲ ମିଡିଆରେ ଯୋଉ କାମ କରୁଛୁ, 2019ରେ ସେମାନେ ଆମ ସହିତ ସୋସିଆଲ ମିଡିଆରେ ଯେତିକି ଥିଲେ ସମସ୍ତେ ଏଥିରେ ସହଯୋଗ କରିଥିଲେ, ଆମର ସମ୍ମିଳିତ ଆଦିବାସୀ ସମାଜ, ଅଖିଳ ଭାରତୀୟ ଗୋଣ୍ଡାଲା ଗୋନ ମହାସଭା ଏବଂ ଆମର ଦଳିତ ଶ୍ରେଣୀର ଯୋଉ ଲୋକମାନଙ୍କ ସମ୍ପର୍କ ଥିଲା ସେମାନେ ମୋତେ ତାଙ୍କର ଆନ୍ତରିକ ସମର୍ଥନ କରି ଆସିଥିଲେ। କିନ୍ତୁ ବର୍ତ୍ତମାନ ସେଇ ଯୋଉ 4 ବର୍ଷ ଭିତରେ ମୁଁ ଯାହା ଦେଖୁଛି, ତାଙ୍କ ପାଇଁ ମୁଁ କୌଣସି କିଛି ଜିନିଷ କରିପାରିନି ଏବଂ ସେମାନେ ଯୋଉ ଦରିଦ୍ରତା ତାଙ୍କର ଧୀରେ ଧୀରେ ବୃଦ୍ଧି ପାଉଛି। ହେଲେ ଏଥିପାଇଁ ଯୋଉ ସମ୍ମିଳିତ ଆଦିବାସୀ ସମାଜ ବର୍ତ୍ତମାନ ନଈକିରା କିମିରାକୁ ଯୋଉଭଳି ଭାବରେ ତାକୁ ITDA ଘୋଷଣା କରେଇଛି, ଆଉ ଆଗାମୀ ଏଇ 10-15 ଦିନ ଭିତରେ ସେଇଟା ତ ଇମ୍ପ୍ଲିମେଣ୍ଟ ହେଇଯିବ, କିନ୍ତୁ କଥା ହଉଛି ସେଇଟା ଖାଲି ଇମ୍ପ୍ଲିମେଣ୍ଟ ହେଲେ ଯେ ଆଦିବାସୀ ମାନେ କିମ୍ବା ଗରିବ ଶ୍ରେଣୀର ଲୋକମାନେ ଆଗକୁ ନୁହଁ, କଥା ହଉଛି ତାଙ୍କ ପାଖକୁ ଗଭର୍ଣ୍ଣାନ୍ସ ପହଞ୍ଚିବାର ଅଛି ଏବଂ ତାଙ୍କର ଯୋଉ ହକ ଅଧିକାର ଗୁଡିକ ଠିକ ଭାବରେ ପହଞ୍ଚିବାର ଅଛି। ହେଲେ ଏଇ ଏଇ ହକ ଅଧିକାର ଏବଂ ଗଭର୍ଣ୍ଣାନ୍ସ ପହଞ୍ଚେଇବା କାମ ହଉଛି ସରକାରଙ୍କର, ଆଉ ଏଠି ଯୋଉ ନବୀନ ବାବୁ ତାଙ୍କର ଚଲେଇଛନ୍ତି ଶାସନ, ସେଥିରେ ତଳ ଲେଭେଲ ପର୍ଯ୍ୟନ୍ତ ମହିଳା ହଉ, ଛାତ୍ର ହଉ, ଛାତ୍ରୀ ହଉ, ସମସ୍ତ ଶ୍ରେଣୀର ଲୋକମାନେ ସେଥିରେ ଉପକୃତ ହେଉଛନ୍ତି। ଆଉ ସେଥିପାଇଁ ଅନୁପ୍ରାଣିତ ହେଇଛି ସମ୍ମିଳିତ ଆଦିବାସୀ ସମାଜ ଏବଂ ଡିସିଜନ ନେଇଥିଲା ଯେ ଇଏ ଆମର BJDରେ ମିଶି ନବୀନ ବାବୁ ସହିତ କାମ କରି ଆମର ଆଦିବାସୀ ଏବଂ ପଛୁଆ ବର୍ଗ ଯେତିକି ଆମର ଅନଗ୍ରସର ପରିବାର ଅଛନ୍ତି ସେମାନଙ୍କର ଯୋଉ ଆଗାମୀ ପିଢିକୁ ଦେଶ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କୋଶିଶ ଜାରି ରଖିବ। ବିଜେପି କଥା ଯୋଉ କହୁଛନ୍ତି, ବିଜେପିରେ ମନ ବୋଲେଇଥିଲେ, କିନ୍ତୁ କଥା ହଉଛି BJPର ଅନୁଶାସନ ଏବଂ ତାଙ୍କର ଯୋଉ ବିଶେଷ ଭାବରେ କାର୍ଯ୍ୟକାରୀ ହୁଏ ନାହିଁ, ଦେଶ ସାରା କାର୍ଯ୍ୟକାରୀ ହେଲେ ମଧ୍ୟ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତାର ବେଶୀ ପରିମାଣରେ ତାର ଅଗ୍ରାଧିକାର ଭିତ୍ତିରେ ତାର ସବୁ ଯୋଉ ହକ ଅଧିକାର ଗୁଡିକ ପହଞ୍ଚେଇଥାଏ, ତେଣୁକରି ଷ୍ଟେଟ ଗଭର୍ଣ୍ଣମେଣ୍ଟର ଫର୍ମରେ ଯିବା ପାଇଁ ଯେତେବେଳେ ଚାହିଁଲେ, ମୁଁ ଯଦିଓ କଂଗ୍ରେସରେ ଥିଲି କିନ୍ତୁ କଥା ହଉଛି ସମ୍ମିଳିତ ଆଦିବାସୀ ସମାଜ ଆଉ ଅଖିଳ ଭାରତୀୟ ଗୋଣ୍ଡାଲା ଗୋଣ୍ଡ ମହାସଭା କର୍ମକର୍ତ୍ତା ମାନଙ୍କର ଚାଲିଥିଲେ, ମୁଁ ମଧ୍ୟ ସେଥିରେ ରହିଛି ଏବଂ ମୁଁ ତାକୁ ଛାଡିକି ବାହାରକୁ ଯାଇପାରିବି ନାହିଁ, ତେଣୁକରି ମୋତେ ବି ଏଥିରେ ବାଧ୍ୟ ହେଇ ଯୋଗ ଦେବାକୁ ପଡିଲା। ଏଇ ଯୋଉ ଆମର ତେବେ ଆଜି ଆପଣଙ୍କ ସହିତ କେଉଁମାନେ ଯୋଗ ଦେଇଥିଲେ, ଆପଣଙ୍କର ଯୋଉ ସମ୍ମିଳିତ ଆଦିବାସୀ ସମାଜରେ ହଉ କି ଅଖିଳ ଭାରତୀୟ ଗଣ୍ଡାଲା ଗଣ ମହାସଭାର କେଉଁମାନେ କେଉଁ କେଉଁ ସମ୍ମିଳିତ ଆଦିବାସୀ ସମାଜର ଆମର ସଭାପତି ମାଧବ ସିଂ ନାୟକ, ତାଙ୍କ ମହାସଚିବ ଆମର ଅଶୋକ ମାଝି, ଆମର ବିଭିନ୍ନ ମହାସଚିବ ଅଛନ୍ତି ଏବଂ ମୁଖ୍ୟା ମୁଖ୍ୟ ଭାବରେ ଆମର ବୀର ଧୁରା ଧୁରୁଆ ଏବଂ ଏମିତି 40 ଜଣ ଝାରସୁଗୁଡ଼ାରୁ ଯାଇଥିଲେ।
ଆଜ୍ଞା, ତେବେ ଆପଣ ଆଜି ଯୋଉ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ଆପଣଙ୍କୁ କେତେ ଆପଣ ଆଶ୍ୱାସ ଯେ ଆଗାମୀ ଦିନରେ ଯୋଉ ଆଦିବାସୀ ମାନଙ୍କର ସମସ୍ୟାକୁ ନେଇ ଆପଣଙ୍କର ଯୋଉ ସଂଘର୍ଷ ଥିଲା ସେ ସଂଘର୍ଷ ଫଳପ୍ରଦ ହେବ ଏବଂ ଆଗାମୀ ଦିନରେ ଆଦିବାସୀ ସମାଜର ଯୋଉ ସମସ୍ୟା ଗୁଡାକ ରହିଛି ସେ ସମସ୍ୟାର ସମାଧାନର ବାଟ ଫିଟିବ ଆପଣ କେତେ ଆଶାୟୀ? ନିଶ୍ଚିତ ଭାବରେ ବର୍ତ୍ତମାନ ତ ଯୋଉ ଲଇକରା କିଣିମିଳା ବ୍ଲକ ରହିଛି ତାର ବିଧିବଦ୍ଧ ଯୋଉ ନୋଟିଫିକେସନ ଏଇ ଭିତରେ ହେଇଯିବ, ସେଟା ତ ସେ କରିସାରିଲେଣି, ମୁଖ୍ୟମନ୍ତ୍ରୀ ଦପ୍ତରରୁ ମଧ୍ୟ ବୋଧେ ଫାଇଲଟା ଫେରି ଆସିଲାଣି କି କଣ, ସେଟା ତ ହେଇଯିବ। କିନ୍ତୁ କଥା ହଉଛି ସମ୍ମିଳିତ ଆଦିବାସୀ ସମାଜ ଯୋଉଭଳି ଭାବରେ କାର୍ଯ୍ୟ କରୁଛି ସେ କାର୍ଯ୍ୟକଳାପ ଜାରି ରହିବ, ଯୋଉଠି ଆଦିବାସୀ ମାନଙ୍କର କିଛି କ୍ଷତି ଘଟୁଛି ସେଇଠି ନିଶ୍ଚିତ ଭାବରେ ସମ୍ମିଳିତ ଆଦିବାସୀ ସମାଜ ତାକୁ ଡିଫେନ୍ସ କରିବ ଏବଂ ସରକାରଙ୍କ ପାଖରେ ଉପସ୍ଥାପନ କରିବ, ଆଉ ସରକାର ଠୁ କେମିତି ଆଦାୟ ହେବ ତାର ବାଟ ନିଶ୍ଚିତ ଭାବରେ ରଖିବ। ଧନ୍ୟବାଦ ମହେନ୍ଦ୍ର ବାବୁ, NFT ବିଷୟରେ କଥାବାର୍ତ୍ତା କରିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆଗାମୀ ଦିନରେ ଆପଣଙ୍କର ଯୋଉ ରାଜନୈତିକ ମାର୍ଗ ଆହୁରି ପ୍ରଶସ୍ତ ହେଉ ଆମେ ଏହି କାମନା କରିବୁ। ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ।